ପାଠ ସହ ପଇସାର କିଛି ସମ୍ପର୍କ ନାହିଁ। ହଁ ସାଙ୍ଗମାନେ, ଏକଥା ମୁଁ ନୁହେଁ, ରିଲାଏନ୍ସ କମ୍ପାନୀର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ କୁହନ୍ତି। ସେ ଦଶମ ଯାଏଁ ପଢ଼ି ମଧ୍ୟ ମୃତ୍ୟୁବେଳକୁ ପ୍ରାୟ 70,000 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଥିଲେ। ତାଙ୍କ ପିତା ଜଣେ ସ୍କୁଲ ଟିଚର ଥିଲେ, ମାତ୍ର ସେ ପାଠପଢ଼ା ଅଧରୁ ଛାଡ଼ି ପକୋଡ଼ା ବିକୁଥିଲେ। ଚାଲ ଭାରତର ସେହି ମହାନ ବିଜନେସମ୍ୟାନ୍ ଧୀରୁଭାଇ ଅମ୍ବାନୀଙ୍କ ଜୀବନ କାହାଣୀ ବିଷୟରେ ଜାଣିବା। ଧୀରୁଭାଇ ଅମ୍ବାନୀଙ୍କ ପ୍ରକୃତ ନାଁ ଧୀରଜଲାଲ ଗୋବର୍ଦ୍ଧନ ଦାସ ଅମ୍ବାନୀ। ସେ 28 ଡିସେମ୍ବର 1932 ମସିହାରେ ଗୁଜରାଟର ଚୋରବାଡ଼ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ହାଇସ୍କୁଲ ପରେ ହିଁ ପାଠପଢ଼ା ଛାଡ଼ି ପକୋଡ଼ା ବିକୁଥିଲେ। ତାଙ୍କ ମନରେ ତ ଥିଲା ପାଠ ସହ ପଇସାର କିଛି ସମ୍ପର୍କ ହିଁ ନାହିଁ। ସେ କୁହନ୍ତି, ସେମିତି ହୋଇଥିଲେ ତ ଦୁନିଆର ସବୁଠୁ ଜ୍ଞାନୀ ହିଁ ଧନୀ ହୋଇଥାନ୍ତା। ସେ କିଛି ବର୍ଷ ଏମିତି ପକୋଡ଼ା ବିକିବା ପରେ 16 ବର୍ଷ ବୟସରେ ନିଜ ଭାଇ ରମଣିକ ଲାଲଙ୍କ ସହାୟତାରେ ନିଜ ବନ୍ଧୁଙ୍କ ସହ ୟମନର ଏଡେନ୍ ସହରକୁ କାମ କରିବାକୁ ଯାଇଥିଲେ। ପ୍ରଥମେ ସେ ସେଠି ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏମିତି କିଛି ଦିନ କାମ କଲା ପରେ ତାଙ୍କ କାମର ନିଷ୍ଠା ଦେଖି ତାଙ୍କୁ କ୍ଲର୍କ ପୋଷ୍ଟର ପଦୋନ୍ନତି ମିଳିଲା, ଆଉ ଦରମା ମାସକୁ 300 ଟଙ୍କା ହେଲା। ସାଙ୍ଗମାନେ, ଗୋଟିଏ ମଜାଦାର କଥା ହେଉଛି, ଧୀରୁଭାଇ ଅମ୍ବାନୀ ଯେଉଁ ପେଟ୍ରୋଲ ପମ୍ପରେ କାମ କରୁଥିଲେ ସେଠି 25 ପଇସାରେ ଷ୍ଟାଫଙ୍କ ପାଇଁ ଗୋଟିଏ କପ୍ ଚା ମିଳୁଥିଲା। ମାତ୍ର ଧୀରୁଭାଇ ଅମ୍ବାନୀ ସେଠି ଚା ନ ପିଇ ପାଖରେ ଥିବା ଏକ ରେଷ୍ଟୁରାଣ୍ଟକୁ ଚା ପିଇବାକୁ ଯାଉଥିଲେ, ଆଉ ସେଠି ଗୋଟା ଚା 1 ଟଙ୍କା ଦେଇ ପିଉଥିଲେ। ଏହାର କାରଣ ବିଷୟରେ ତାଙ୍କୁ ପଚାରିବାରୁ ସେ କୁହନ୍ତି, ରେଷ୍ଟୁରାଣ୍ଟକୁ ବଡ଼ ବଡ଼ ବିଜନେସମ୍ୟାନ୍ ଆସନ୍ତି, ଆଉ ସେଠି ଭଲ ଭଲ ଆଇଡ଼ିଆ ବିଷୟରେ ସେମାନେ ଡିସ୍କସନ୍ କରନ୍ତି, ଆଉ ଏହିସବୁ ଆଇଡ଼ିଆ ବିଷୟରେ ଶୁଣିବାକୁ ସେ ରେଷ୍ଟୁରାଣ୍ଟକୁ ଯାଆନ୍ତି ବୋଲି କୁହନ୍ତି। ଧୀରୁଭାଇ ସେହି ପେଟ୍ରୋଲ ପମ୍ପରେ କାମ ସାରିବା ପରେ କିଛି ନା କିଛି ପାର୍ଟ ଟାଇମ୍ କାମ କରି ଏକ୍ସଟ୍ରା ଇନକମ୍ କରୁଥିଲେ। ତେଣୁ ତାଙ୍କ ସାଙ୍ଗମାନଙ୍କ ଠାରୁ ତାଙ୍କ ପାଖରେ ସବୁଠୁ ଅଧିକା ଟଙ୍କା ଥିଲା। ମାତ୍ର ଧୀରୁଭାଇଙ୍କ ମନ ଭିତରେ ସବୁବେଳେ ଚାଲୁଥିଲା, ଧନୀ ହେବା ପାଇଁ ନିଜର ବିଜନେସ୍ କରିବା ନିହାତି ଦରକାର, ଆଉ ସେହି ବିଜନେସ୍ ପାଇଁ ଟଙ୍କା ମଧ୍ୟ ଦରକାର। ସେ ବହୁତ ଜାଗାରେ କାମ କରିଥିଲେ ମଧ୍ୟ ନିଜ କାମ ପ୍ରତି ନିଷ୍ଠା ରଖୁଥିଲେ, ଆଉ ଏହା ଦେଖି ସେହି ପେଟ୍ରୋଲ ପମ୍ପର ମାଲିକ ତାଙ୍କୁ ମ୍ୟାନେଜର ପୋଷ୍ଟକୁ ପ୍ରମୋସନ୍ କରିଦେଲେ। ଧୀରୁଭାଇ ସେହି ମ୍ୟାନେଜର ପୋଷ୍ଟରେ କିଛି ବର୍ଷ କାମ କରିବା ପରେ ଭାରତ ଫେରି ଆସିଲେ। ଆଉ ନିଜ ଦାଦା ପୁଅ ଭାଇ ଚମ୍ପକଲାଲ ଦମାନିଙ୍କ ସହ ମିଶି ମୁମ୍ବାଇର ଗୋଟିଏ 350 ସ୍କୋୟାର ଫୁଟ ଘରେ ଗୋଟିଏ ଫୋନ୍, ଗୋଟିଏ ଟେବୁଲ ଆଉ 3ଟି ଚେୟାର ଥିବା ଅଫିସରେ ମାତ୍ର 15,000 ଟଙ୍କାରୁ ଆରମ୍ଭ କଲେ ପଲିଷ୍ଟର ଓ ମସଲାର ବିଜନେସ୍। ସେ ୟମନରୁ ପଲିଷ୍ଟର ଆମଦାନୀ କରି ସେଠାକୁ ଭାରତର ମସଲା ରପ୍ତାନି କରୁଥିଲେ। ତାଙ୍କ କଠିନ ପରିଶ୍ରମର ଫଳସ୍ୱରୂପ ବର୍ଷକୁ ତାଙ୍କ କମ୍ପାନୀ ପ୍ରାୟ 10 ଲକ୍ଷ ଟଙ୍କାର ବିଜନେସ୍ କଲା। ସେହି ସମୟରେ ପଲିଷ୍ଟର କପଡ଼ା ଭାରତରେ ନୂଆ ଥିଲା, ଆଉ ଏହା ସୂତାଠୁ ବି ଶସ୍ତା ଓ ଲଙ୍ଗ୍ ଲାଷ୍ଟିଂ ଥିବାରୁ ଲୋକେ ଏହାକୁ ଅଧିକ ପସନ୍ଦ କରୁଥିଲେ। ତେଣୁ ଧୀରୁଭାଇଙ୍କୁ ପଲିଷ୍ଟର ବିଜନେସ୍ରୁ ପ୍ରଚୁର ଲାଭ ହେଲା। ଏମିତି ବିଜନେସ୍ର କିଛି ବର୍ଷ ଭିତରେ ଧୀରୁଭାଇ ଓ ଚମ୍ପକଲାଲଙ୍କ ମଧ୍ୟରେ ଥିବା ବିଜନେସ୍ ପାର୍ଟନରସିପ୍ ଭାଙ୍ଗିଗଲା, କାରଣ ଦୁହିଁଙ୍କ ମତରେ ଦୁଇ ଜଣଙ୍କର ସ୍ୱଭାବ ଓ ବିଜନେସ୍ କରିବାର ଟେକ୍ନିକ୍ ପୂରାପୂରି ଅଲଗା ଥିଲା। ଧୀରୁଭାଇ ଟିକେ ରିସ୍କ ନେବାକୁ ପସନ୍ଦ କରୁଥିଲା ବେଳେ ଚମ୍ପକଲାଲ କିନ୍ତୁ ପୁରା ଅଲଗା ଥିଲେ। ଏମିତି ଦେଖୁ ଦେଖୁ ସମୟ ସହ ତାଳ ଦେଇ ଧୀରୁଭାଇ ଟେଲିକମ୍, ଏନର୍ଜି, ଇଲେକ୍ଟ୍ରିସିଟି, ପେଟ୍ରୋଲ ଆଦି ବିଜନେସ୍ରେ ରିଲାଏନ୍ସକୁ ସଫଳତା ଆଣିଦେଲେ। ଆଜି ତାଙ୍କ କମ୍ପାନୀ ରିଲାଏନ୍ସରେ ପ୍ରାୟ 2,36,000 ଲୋକ କାମ କରୁଛନ୍ତି, ଆଉ ଭାରତରେ ତାଙ୍କ କମ୍ପାନୀ ଟପ୍ରେ ଆସୁଛି। ସାଙ୍ଗମାନେ, ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ନିଜକୁ ସମୟ ସହ ବଦଳାଇ ପାରିଲ ତାହେଲେ ତୁମ ପାଇଁ କିଛି ବି ଅସମ୍ଭବ ରହିବ ନାହିଁ। 6 ଜୁଲାଇ 2002 ମସିହାରେ ଧୀରୁଭାଇ ଅମ୍ବାନୀ ଦୁନିଆରୁ ବିଦାୟ ନେଲେ, ଆଉ ତାଙ୍କ ଉଦାର ସ୍ୱଭାବ ଓ ବିନମ୍ରତା ପାଇଁ ସେ ଲୋକଙ୍କ ହୃଦୟରେ ଅଛନ୍ତି।